ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ରାଜ କ୍ରିଏସନରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ସ୍ୱପ୍ନରେ କଳା ବସ୍ତ୍ର ଦେଖୁଛନ୍ତି, କାଳିଆ ଦ୍ରବ୍ୟ ଦେଖୁଛନ୍ତି କି କଳା ଷଣ୍ଢ କି କଳା ଛେଳି ଆପଣଙ୍କୁ ଗୋଡ଼ଉଛି ଦେଖୁଛନ୍ତି, ତାହେଲେ ଏହିପରି ସ୍ୱପ୍ନ ଦେଖିବା ଦ୍ୱାରା ନିଜ ଗୃହରେ କଳହ ଲାଗିବାର ସମ୍ଭାବନା ଅଛି। ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ଗରିବଙ୍କୁ ଲୁହାର କିଛି ଜିନିଷ ଦାନ କରନ୍ତୁ। ଏବଂ ଯଦି ଆପଣ ସ୍ୱପ୍ନରେ କୁକୁର ଦେଖୁଛନ୍ତି, ବୁଲା କୁକୁର, କୁକୁର ଆପଣଙ୍କୁ ଜୋରସେ ଗୋଡ଼ଉଛି, କାମୁଡ଼ିବା ପାଇଁ ଗୋଡ଼ଉଛି କିନ୍ତୁ କାମୁଡ଼ୁ ନାହିଁ, ଯଦି ଗୋଡ଼ଉଛି, ତାହେଲେ ଏହି ସ୍ୱପ୍ନ ଦେଖିବା ଦ୍ୱାରା ଘଡ଼ି ଘଡ଼ି ଗୃହ ମଧ୍ୟ ଲାଗଇ ବିବାଦ, ଜୀବନ ନାଶିବା ସମ ଘଟିବ ପ୍ରମାଦ। ଯଦି ଏହିପରି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ପ୍ରତ୍ୟେକ ସମୟରେ ନିଜ ଘରେ ବିବାଦ ଲାଗିପାରେ, କଳି ଝଗଡ଼ା ଲାଗିପାରେ। ତେଣୁ ୟାର ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମହାଦେବଙ୍କ ପାଖରେ 108 ବେଲପତ୍ର ଦିଅନ୍ତୁ। ଯଦି ସ୍ୱପ୍ନରେ କୁମ୍ଭୀର ଦେଖୁଛନ୍ତି, କୁମ୍ଭୀର ସ୍ୱପ୍ନ ଅଟଇ ବଡ଼ ଅମଙ୍ଗଳ, ଶତ୍ରୁ ସହ ବାଦ ପୁଣି ଶରୀର ଦୁର୍ବଳ, ନାନା ପ୍ରକାର ରୋଗ ତାହାର ହୋଇ, ହିଂସ୍ରଜନ୍ତୁ ଦନ୍ତାଘାତେ ନରକ ଭୋଗ ହୋଇ। ଯଦି କୁମ୍ଭୀର ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଅଳ୍ପ ଦିନ ମଧ୍ୟରେ କେହି ଶତ୍ରୁବାଦ କରିପାରେ, ଆପଣଙ୍କ ସହ ଶତ୍ରୁଭାବ ପୋଷଣ କରିପାରେ ଏବଂ ଆପଣଙ୍କ ଶରୀର ମଧ୍ୟ ଦୁର୍ବଳ ହୋଇପାରେ, ନାନା ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ଯଦି ୟାର ପ୍ରତିକାର ଚାହୁଁଛନ୍ତି, ତାହେଲେ ଗ୍ରାମ ଦେବତୀଙ୍କ ପାଖରେ ଚଣ୍ଡୀପାଠ କରିବାକୁ ପଡ଼ିବ। ଯଦି ସ୍ୱପ୍ନରେ ଆପଣ ଫୁଲ ଦେଖୁଛନ୍ତି, ଯେବେ ଶ୍ୱେତ ରକ୍ତ ପୁଣି ହରିଦ୍ରା ରଙ୍ଗର, ଜବା ଦୁଦୁରା ମନ୍ଦାର କିମ୍ବା କନିଆର, ଏହି ପୁଷ୍ପମାନ ରାତିରେ ଦେଖିଲେ ସ୍ୱପ୍ନ ଶୁଭଫଳ ପ୍ରାପ୍ତ ହୁଏ, ଶୁଣ ବୁଧଜନ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଧଳା, ନାଲି, ହଳଦିଆ, ଜବା ବା ଦୁଦୁରା ଫୁଲ ବା ମନ୍ଦାର ଫୁଲ କି କନିଆରୀ ଫୁଲ କି ଗେଣ୍ଡୁ ଫୁଲ, କୁସୁମ ଫୁଲ, ଏହି ଫୁଲମାନଙ୍କୁ ସ୍ୱପ୍ନରେ ଦେଖିଲେ ଶୁଭଫଳ ପ୍ରାପ୍ତ ହୁଏ। ଏବଂ ଯଦି କଳା କଲର୍ର କିଛି ଫୁଲ ଦେଖୁଛନ୍ତି ସ୍ୱପ୍ନରେ, କଳା କଲର୍ର, ତାହେଲେ ଗ୍ରହ ପୀଡ଼ା ଜାତ ହେବାର ସମ୍ଭାବନା ଅଛି। ଯଦି ସ୍ୱପ୍ନରେ ଦେଖୁଛନ୍ତି କାହା ସହ ଆପଣ ଝଗଡ଼ା କରୁଛନ୍ତି କି ମାରପିଟ ଲାଗୁଛନ୍ତି, ତାହେଲେ ଏମିତି ସ୍ୱପ୍ନ ଦେଖିବା ଭଲ ନୁହେଁ। ଏମିତି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ଜମିବାଡ଼ି ବିବାଦ ଲାଗିପାରେ ଏବଂ ଗୃହରେ କଳହ ଲାଗିପାରେ, ଭାଇ ଭାଇ ମଧ୍ୟରେ କଳହ ଲାଗିପାରେ। ଯଦି ଆପଣ କେଶର ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ମୁଣ୍ଡରୁ କିଛି ଚୁଟି ଛିଣ୍ଡିଛି କି ଆପଣ ବସିଛନ୍ତି ଯେଉଁଠି ଖାଲି ଚାରିଆଡ଼େ ଚୁଟି ପଡ଼ିଛି, ଚୁଟିର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସକାଳୁ ଉଠିକି ଆପଣ ଶିବ ମହାଦେବଙ୍କର ଦର୍ଶନ କରିବେ। ଏମିତି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ସ୍ତ୍ରୀଙ୍କର ଦେହ ଅସୁସ୍ଥ ହେବାର ସମ୍ଭାବନା ଅଛି। ଯେତେବେଳେ ଏମିତି ସ୍ୱପ୍ନ ଦେଖିବେ, ଚାରିଆଡ଼େ କେଶ ପଡ଼ିଥିବ, ଏମିତି ସ୍ୱପ୍ନ ଦେଖିବା ଦ୍ୱାରା ନିଜ ପତ୍ନୀଙ୍କର ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ସକାଳୁ ସ୍ନାନ ସାରି ମହାଦେବଙ୍କ ଦର୍ଶନ କରିବେ। ଜୟ ଜଗନ୍ନାଥ।